ନୂଆଖାଇ ପର୍ବ, ଏହା ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ। ଏଥିପାଇଁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହେଇଥାଏ। ଏବେ କିନ୍ତୁ କରୋନା ପାଇଁ ଏଥିରେ ଅନେକ କଟକଣା ଲାଗିଯାଇଛି। ନୂଆଖାଇରେ ପରିବାରର ସମସ୍ତେ ମିଳିମିଶି ପାଳନ୍ତି। କରୋନା ଯେତେ ବିସ୍ତାରିତ ହୋଇ ରହିଲେ ମଧ୍ୟ ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ମନରେ ଯେଉଁ ଉତ୍କଣ୍ଠା ଓ ଉତ୍ସାହ, ତାହା କେବେ ବି ମଳିନ ପଡ଼େ ନାହିଁ। ଏହା ଏକ ଗଣପର୍ବ। ପୁଅ, ବୋହୂ, ନାତି, ନାତୁଣୀ ଏକ ହୋଇ ଏହାକୁ ପାଳନ କରିଥାନ୍ତି। ଏହି ଦିନ ବିଭିନ୍ନ ପୂଜକଙ୍କ ଠାରୁ ମା ସମଲେଇଙ୍କ ପାଖକୁ ନୂଆ ଚାଉଳ ଯାଏ। ଦୁର୍ଗାପ୍ରସାଦ ରାୟ ହେଲେ ସବୁଠୁ ବଡ଼ ପୂଜକ। ଯଦିଓ ସେ ନାହାନ୍ତି, ତାଙ୍କର ଉତ୍ତରାଧିକାରୀଙ୍କ ଠାରୁ ନୂଆ ଚାଉଳ ଏବେ ବି ମାଆଙ୍କ ପାଖକୁ ଯାଉଛି। ଆଜି ଦିନରେ ସମସ୍ତେ ଏକାଠି ହୋଇ ନୂଆ ଡ୍ରେସ୍ ପିନ୍ଧିବା, ଏକାଠି ବସି ଖାଇବା, ନାଚ ଗୀତ ଆସର କରି ଏହି ଦିନଟିକୁ ପାଳନ କରିଥାନ୍ତି। ରହୁଛି।